ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି, ଯାହାକି ଯଦି ଆମେ ପିମ୍ପୁଡ଼ିକୁ ଖାଇବାକୁ ଦେବା, ଆମର କଣ ହବ? ହଁ ଦର୍ଶକ ବନ୍ଧୁ, ଆଜି ଯେଉଁ ଉପାୟଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣଙ୍କୁ ଧନବାନ ହେବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଯଦି ଆପଣ ଧନଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି, କୌଣସି ମନସ୍କାମନା ପୂର୍ଣ୍ଣ ହେଉନାହିଁ, ଶନି, ରାହୁ, କେତୁର ପୀଡ଼ାରେ ଯଦି ଆପଣ ବାରମ୍ବାର ପୀଡ଼ିତ ହେଉଛନ୍ତି, ତେବେ ଏହି ଉପାୟଟି ଆପଣଙ୍କୁ 24 ଘଣ୍ଟାରେ ଫରକ ଦେଖେଇବ। ହଁ ଦର୍ଶକ ବନ୍ଧୁ, ଏମିତିରେ ସବୁଠାରୁ ଆହୁରି ଭଲ ଉପାୟ ଯଦି ଆପଣ କରିପାରିବେ, ରେଗୁଲାର ଏହି ଉପାୟକୁ କରନ୍ତୁ। ଯଦି ନ କରିପାରିବେ, ତେବେ ଶନିବାର ଦିନ ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଘରର କୌଣସି ମଧ୍ୟ ବ୍ୟକ୍ତି ଏହି ଉପାୟ କରନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଉପାୟଟି କରିଛନ୍ତି କି ନାହିଁ, କିନ୍ତୁ ଗୋଟିଏ ଛୋଟିଆ ଉପାୟଟି, ଯାହା ଆପଣଙ୍କର ଭାଗ୍ୟ ବଦଳାଇବାରେ ଜମା ମଧ୍ୟ ଡେରି କରିବ ନାହିଁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେହି ଉପାୟଟି ବତାଇବି। ଦର୍ଶକ ବନ୍ଧୁ, ଆମେ ବହୁତ ପରିଶ୍ରମ କରୁଛେ ଫଳ ପାଇବା ପାଇଁ। ବହୁତ କିଛି ଲୋକ ଜଲ୍ଦି ପାଇଯାଆନ୍ତି, କିଛି ଲୋକଙ୍କର ଟିକେ ଲେଟ୍ ହୋଇଯାଏ। ଯଦି ଆପଣ ମଧ୍ୟ କର୍ମ କରୁଛନ୍ତି, ଉଚିତ ଫଳ ପାଇପାରୁନାହାନ୍ତି, ସୁଫଳ ପାଇପାରୁନାହାନ୍ତି, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। ଜମା ମଧ୍ୟ ଡେରି ନ କରି ଏହି ଉପାୟଟି ଆଜି ହିଁ କରିଦିଅନ୍ତୁ। କାରଣ କିଏ କହିପାରିବ, ଆପଣଙ୍କର ଅଟକି ଯାଇଥିବା କାମ କାଲି ସକାଳେ ଆପଣଙ୍କର ସୂର୍ଯ୍ୟୋଦୟ ହେଉ ହେଉ ଆପଣଙ୍କର ସେହି ସ୍ୱପ୍ନଟି ପୂରଣ ହୋଇପାରେ, ଆପଣଙ୍କର ମନସ୍କାମନାଟି ପୂରଣ ହୋଇପାରେ। କିଏ କହିପାରିବ କେତେବେଳେ କାହା ସହିତ କାହା ଭାଗ୍ୟରେ କଣ ହେବାକୁ ଥିବ? ଯଦି ଆପଣଙ୍କ ସହିତ ଭଲ ହେବାକୁ ଥିବ, ଏହି ଛୋଟିଆ ଉପାୟଟି ଆପଣଙ୍କର ଜୀବନ ବଦଳାଇ ଦେବ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି, ପିମ୍ପୁଡ଼ି ମାନଙ୍କୁ ଚାରି ପ୍ରକାରର ଖାଦ୍ୟ ଆପଣମାନେ ଦେବେ। କେଉଁ ଖାଦ୍ୟ ଦେଲେ ଆପଣ କେଉଁ ଫଳ ପ୍ରାପ୍ତ କରିବେ? ଚାଲନ୍ତୁ, ଆପଣଙ୍କର ଯେଉଁ ସମସ୍ୟା ଅଛି, ତାକୁ ଦେଖି ଆପଣ ସେହି ଖାଦ୍ୟ ପିମ୍ପୁଡ଼ି ମାନଙ୍କୁ ଖାଇବା ପାଇଁ ଦେବେ। କିନ୍ତୁ ପିମ୍ପୁଡ଼ି ମାନଙ୍କୁ ଯଦି ଭୁଲ ତାରିଖରେ ଖାଇବା ପାଇଁ ଦଉଛନ୍ତି, ଆପଣ ପୁଣ୍ୟ ପାଇବା ବଦଳରେ ପାପ ଅର୍ଜି ପାରନ୍ତି। ଆମେ ଯାହା ବି କର୍ମ କରୁ, ଥରୁଟିଏ ଚିନ୍ତା କରିବା ଦରକାର ଯେ ଆମ ଜୀବନକୁ ଆମର ଯେତିକି ଭୟ ଅଛି, ଅନ୍ୟମାନଙ୍କର ମଧ୍ୟ ଜୀବନକୁ ସେତିକି ଭୟ ଅଛି। ଆମେ ଯେମିତି ଆମ ଜୀବନକୁ ବହୁତ ଲୋଭ କରୁଛେ, ଅନ୍ୟମାନେ ମଧ୍ୟ ସେମିତି। ଛୋଟିଆ ଜୀବ ହେଲେ କଣ ହେଲା? କଣ ତାର ଜୀବନ ତାକୁ ଦରକାର ନାହିଁ? ତା ପରିବାରକୁ ଦରକାର ନାହିଁ? ଖାଦ୍ୟ ଦେବା ସମୟରେ ମଧ୍ୟ କିଛି ଜିନିଷକୁ ଆପଣମାନେ ଧ୍ୟାନ ଦେବା ଦରକାର। ତେଣୁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଉପାୟଟି କରୁଛନ୍ତି ବି, କିନ୍ତୁ ନିୟମର ସହିତ କରନ୍ତୁ, ଆପଣ ବହୁତ ସୁଫଳ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତା ଆଗରୁ ମୋ ଦର୍ଶକମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ବହୁତ ସବସ୍କ୍ରାଇବର ମାନେ ଅଛନ୍ତି ଯେ କି ନୋଟିଫିକେସନକୁ ଅନ୍ କରିନାହାନ୍ତି। ଯଦି ଆପଣ ନୋଟିଫିକେସନକୁ ଅନ୍ ନ କରିବେ, କିପରି ମୋ ଚ୍ୟାନେଲ ମାଧ୍ୟମରେ ଆସୁଥିବା ପ୍ରତ୍ୟେକ ଜ୍ଞାନଭିତ୍ତିକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ? ଯଦି ଆପଣଙ୍କୁ ଅନ୍ୟ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛା ଅଛି, ତେବେ କମେଣ୍ଟ ସେକ୍ସନରେ ମଧ୍ୟ ନିହାତି ଜଣାନ୍ତୁ। ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆମେ ଜାଣିବା, ଯଦି ଆପଣଙ୍କର ଧନଜନିତ ସମସ୍ୟା ଅଛି। ଧନଜନିତ ସମସ୍ୟା ପାଇଁ, ଧନର ସମସ୍ୟା ତ ସମସ୍ତଙ୍କ ଜୀବନରେ ଲାଗି ରହିଥାଏ। ଯଦି ଆପଣମାନେ ଧନଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। କିନ୍ତୁ ବିଶେଷ ଧ୍ୟାନ ରଖନ୍ତୁ ଏହି ନିୟମ ସବୁକୁ। ପ୍ରତ୍ୟେକ ଦିନ ଅଟାରେ ଚିନି ମିଶେଇ ଆପଣ କଳା ରଙ୍ଗର ପିମ୍ପୁଡ଼ିକୁ ଖାଇବା ପାଇଁ ଦିଅନ୍ତୁ। ମନେ ରଖନ୍ତୁ, କଳା ରଙ୍ଗର ପିମ୍ପୁଡ଼ିକୁ ଆପଣମାନେ ଖାଇବା ପାଇଁ ଦେବେ। ଏମିତି ଏକ ଜାଗାରେ ଦେବେ, ଯେପରିକି କାହାର ପାଦ ନ ଲାଗିବ। ଯଦି ଆପଣଙ୍କର ଆଘାତ ନାହିଁ, ଅନ୍ୟ କୌଣସି ଲୋକଙ୍କର ଆଘାତ ନାହିଁ, ସେମାନଙ୍କର ମୃତ୍ୟୁ ହୋଇଯାଏ କିମ୍ବା ସେମାନଙ୍କର ନଷ୍ଟ ହୋଇଯାଏ, ଖାଦ୍ୟ ନଷ୍ଟ ହୋଇଯାଏ, ତେବେ ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଯିବ। ଏମିତି ଏକ ଜାଗାରେ, ଯେପରିକି ଗଛର ମୂଳରେ, ଗଛର ଚେର ମୂଳରେ, କିଛି ଗଛର ଚେର ମୂଳରେ ଆପଣମାନେ ଦେଖିଥିବେ, କଳା ରଙ୍ଗର ପିମ୍ପୁଡ଼ିକୁ ଦେଖୁଥିବେ, ସେଠି ଆପଣ ଦେଇପାରନ୍ତି। ଓସ୍ତ ଗଛ ମୂଳେ ଆପଣ ଦେଇପାରନ୍ତି। ବହୁତ କଳା ରଙ୍ଗର ପିମ୍ପୁଡ଼ି ଆପଣମାନେ ପାଇପାରିବେ। ଏବଂ ମନେ ରଖନ୍ତୁ, ଯେପରିକି ସେମାନଙ୍କୁ ଆଘାତ ନ ଲାଗିବ। ଦ୍ୱିତୀୟଟି ହେଉଛି ସୁଖ ସମୃଦ୍ଧି ପାଇଁ। ଦର୍ଶକ ବନ୍ଧୁ, ତା ଆଗରୁ ଆଉ ଗୋଟେ ଜିନିଷଟି ଆପଣମାନଙ୍କୁ ଅବଗତ କରାଉଛି। ଯଦି ଆପଣମାନଙ୍କ ଘରେ ପୂର୍ବ ଦିଗ ଆଡୁ କଳା ରଙ୍ଗର ପିମ୍ପୁଡ଼ି ବାହାରୁଛନ୍ତି, ମନେ ରଖନ୍ତୁ, ଆପଣଙ୍କର ଜୀବନରେ ବହୁତ ଜଲ୍ଦି ସୁଖ ସମୃଦ୍ଧିର ଆଗମନ ହେବା ପାଇଁ ଯାଉଛି। ଦ୍ୱିତୀୟଟି ଉତ୍ତର ଦିଗ ଆଡୁ ଯଦି ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡି ମାନେ ବାହାରୁଛନ୍ତି, ତେବେ ଆପଣମାନେ ବହୁତ ଜଲ୍ଦି ଧନବାନ ହେବା ପାଇଁ ଯାଉଛନ୍ତି। ତୃତୀୟଟି, ଯଦି ପଶ୍ଚିମ ଦିଗ ଆଡୁ ଆପଣଙ୍କୁ କଳା ରଙ୍ଗର ପିମ୍ପୁଡି ବାହାରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କର କୁଆଡେ ଯାତ୍ରାର ସୁଗମ ରହିଛି, ଆପଣ ଯାତ୍ରା କରିପାରନ୍ତି। ଯଦି ଦକ୍ଷିଣ ଦିଗ ଆଡୁ ଆପଣଙ୍କୁ କଳା ରଙ୍ଗର ପିମ୍ପୁଡି ଆପଣଙ୍କ ଘର ଆଡେ ବାହାରୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଘରକୁ ଅତିଥି ଆଗମନର ଯୋଗ ରହିଛି। ଦ୍ୱିତୀୟଟି ଜାଣିବା, ଯଦି ସୁଖ ସମୃଦ୍ଧି ପାଇଁ ଆପଣମାନେ କଳା ରଙ୍ଗର ପିମ୍ପୁଡିକୁ କେଉଁ ଖାଦ୍ୟ ଖାଇବା ପାଇଁ ଦେବେ। ସୁଖ ସମୃଦ୍ଧି ପାଇଁ କଳା ରଙ୍ଗର ପିମ୍ପୁଡି ମାନଙ୍କୁ ଆପଣମାନେ ଗୁଡ ଖାଇବା ପାଇଁ ଦିଅନ୍ତୁ। ଏବଂ ଆଉ ଗୋଟିଏ କଥା, ଏହି କଳା ରଙ୍ଗର ଜନ୍ଦା ବା କଳା ରଙ୍ଗର ପିମ୍ପୁଡିକୁ ବିଷ୍ଣୁଙ୍କର ପ୍ରତୀକ ଭାବେ ବଛାଯାଇଛି ଏବଂ ଏହି ପିମ୍ପୁଡିକୁ ଖାଇବାକୁ ଦେବା ଦ୍ୱାରା ଶନି, ରାହୁ, କେତୁ ଦଶା ଆପଣଙ୍କର କଟିଯାଏ। ଆପଣଙ୍କର ଶନି, ରାହୁ, କେତୁ ର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡେ ନାହିଁ। ତେଣୁ ସୁଖ ସମୃଦ୍ଧି ପାଇଁ ଆପଣମାନେ ଗୁଡ ଖାଇବା ପାଇଁ ଦିଅନ୍ତୁ। ଚେଷ୍ଟା କରନ୍ତୁ, ଏହା ଆପଣ ପ୍ରତ୍ୟେକ ଦିନ ଖାଇବା ପାଇଁ ଦିଅନ୍ତୁ, ପ୍ରତ୍ୟେକ ଦିନ ଦିଅନ୍ତୁ। ଏବଂ ମୁଁ ଭିଡିଓର ଶେଷରେ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଉପାୟ ବତାଇବି, ଯାହାକି ଯେକୌଣସି ବି ସମସ୍ୟା ପାଇଁ ଆପଣ ପିମ୍ପୁଡି ମାନଙ୍କୁ ଏହି ଖାଦ୍ୟ ଖାଇବା ପାଇଁ ଦେଇପାରିବେ। ତେଣୁ ଡେରି ନକରି ଏହି ଉପାୟଟି ଆଜି ହିଁ କରନ୍ତୁ। ତୃତୀୟରେ ଜାଣିବା ଯେ ପିମ୍ପୁଡି ମାନଙ୍କୁ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଶତ୍ରୁନାଶ ହୁଏ। ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ ଦାନା, ଛୋଟିଆ ଛୋଟିଆ ଦାନା ଦିଅନ୍ତୁ, ଯେପରିକି ସେମାନେ ଖାଇପାରିବେ। ଯେପରିକି ଖୁଦ ଭଜା, ଖୁଦ ଭଜା ତ ନୁହେଁ, ଖୁଦ ଏବଂ ଚାଉଳକୁ ଆପଣମାନେ କଣ କରିବେ, ଚାଉଳ ଚୁନା ଜାଣିଥିବେ, ଆମ ଓଡିଆ ଘରେ ଚାଉଳ ଚୁନା ତ ଘରେ ନିଶ୍ଚୟ ରହିଥିବ। ଏହି ଚାଉଳ ଚୁନାକୁ ପିମ୍ପୁଡି ମାନଙ୍କୁ ଖାଇବା ପାଇଁ ନିଶ୍ଚୟ ଦିଅନ୍ତୁ। ଏହା କରିବା ଦ୍ୱାରା ଧନ ଜନିତ ସମସ୍ୟା ଦୂର ହୋଇଯିବ, ଆପଣଙ୍କର ଶତ୍ରୁନାଶ ହେବ। ଏହି ଖାଦ୍ୟ ଖାଇବା ଦ୍ୱାରା, ପିମ୍ପୁଡି ମାନଙ୍କୁ ଦେବା ଦ୍ୱାରା ଶତ୍ରୁନାଶ ହେବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଏମିତି ଏକ ଜାଗାରେ ଖାଇବା ପାଇଁ ଦିଅନ୍ତୁ, ଯେମିତିକି ସେମାନଙ୍କର କୌଣସି ଆଘାତ ନ ଲାଗିବ ସେମାନଙ୍କ ଉପରକୁ। କରଜ ମୁକ୍ତି ପାଇଁ ଆପଣମାନେ କଣ କରନ୍ତୁ, ପିମ୍ପୁଡିକୁ କେଉଁ ଖାଦ୍ୟ ଦେବେ? ଶୁଖିଲା ନଡିଆର ଖୋଳ ଆଣନ୍ତୁ ଏବଂ ସେହି ଶୁଖିଲା ନଡିଆ ଖୋଳରେ ଗୋଟିଏ ବଡ ଗୁଡ ରଖିଦିଅନ୍ତୁ ଏବଂ ସେହି ଶୁଖିଲା ନଡିଆ ଯୋଉ ଥିବ, ତାହାକୁ ସକାଳୁ ସକାଳୁ ଆପଣ ଯଦି କୌଣସି ମନସ୍କାମନା ନେଇ ତାହା କରିଥିବେ, ଏହା ତ ଅତ୍ୟନ୍ତ ଭଲ। ଏହାକୁ ନେଇ କୌଣସି ପିମ୍ପୁଡି ଗାତ ପାଖରେ ରଖିଦିଅନ୍ତୁ। ଏହା କରିବେ ସକାଳ ସମୟରେ, କିନ୍ତୁ କାହାକୁ କହିବେ ନାହିଁ। କରଜ ମୁକ୍ତି ପାଇଁ ଏହି ଉପାୟଟି ଆପଣଙ୍କୁ ବହୁତ କାମ ଦେବ। ଦର୍ଶକ ବନ୍ଧୁ, ଭିଡିଓର ଶେଷରେ ମୁଁ ଗୋଟିଏ ଆପଣଙ୍କୁ ଚମତ୍କାରୀ ଉପାୟ କହିବି ବୋଲି କହିଥିଲି। ଉପାୟଟି ଏଇଆ ଅଟେ ଯେ ମିଶ୍ରି, ଛୋଟ ଦାନାର ମିଶ୍ରି। ଦେଖନ୍ତୁ, ଯେତେବେଳେ ଆପଣ ପିମ୍ପୁଡି ମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ଥରେ ଚିନ୍ତା କରନ୍ତୁ ତ, କେତେ ଶହ ଶହ ପିମ୍ପୁଡି ଆସି ଖାଉଛନ୍ତି। ଶହ ଶହ ଜୀବ, ଶହ ଶହ ଜୀବନ ଆସି ଆପଣ ଦେଉଥିବା ଖାଦ୍ୟକୁ ଖାଉଛନ୍ତି। ମୁଁ ଆଉ ଗୋଟିଏ କଥା କହୁଛି, ଆପଣ ବିନା ସ୍ୱାର୍ଥରେ ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ ଚିନି ସହିତ ଅଟା ଦେଇପାରନ୍ତି କିମ୍ବା ଖାଲି ଅଟା ମଧ୍ୟ ଦେଇପାରନ୍ତି। ଚିନି ସହିତ ଅଟା ବହୁତ ଭଲ ଅଟେ। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଦିନ ଯଦି ଆମେ ମିଠା ଖାଇବା, ଆମକୁ ଭଲ ଲାଗିବ? ଏମିତିରେ ତ ସେମାନଙ୍କୁ ମିଠା ବହୁତ ପସନ୍ଦ ଅଟେ। କିନ୍ତୁ ତାପରେ ବି ଚେଷ୍ଟା କରନ୍ତୁ ଯେ ଆପଣମାନେ କେବଳ ଅଟା ଦିଅନ୍ତୁ କିମ୍ବା ଚିନି ସହିତ ଅଟା ଦିଅନ୍ତୁ। ଏହା ପ୍ରତ୍ୟେକ ଉପାୟ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିଦେବ। ଚିନି ସହିତ ଅଟା ପ୍ରତ୍ୟେକ ଦିନ ଦିଅନ୍ତୁ, ରେଗୁଲାର ଦିଅନ୍ତୁ। ଏପରି ଉପାୟ ଆପଣଙ୍କର ଜୀବନ ବଦଳାଇ ଦେବ। ଯଦି ଆପଣ ବହୁତ ଦିନ ହେଲା କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ବାହାରିବା ପାଇଁ, ବାହାରି ପାରୁନାହାନ୍ତି, କରଜରେ ବଢି ବଢି ଚାଲିଛି ଏବଂ ଧନଜନିତ ସମସ୍ୟା ରହିଛି, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟିଏ କଥା ମଧ୍ୟ କହୁଛି। ଏହି ଉପାୟଟି ଯେତେବେଳେ ଆପଣମାନେ କରିବେ, ବିନା ସ୍ୱାର୍ଥରେ କରନ୍ତୁ। ଘରର ଯେକୌଣସି ମଧ୍ୟ ବ୍ୟକ୍ତି ଏହି ଉପାୟଟିକୁ କରିପାରିବେ। କେବଳ ଏଇଆ ନୁହେଁ ଯେ କେବଳ ଆପଣ ହିଁ କରିବେ। ଯଦି ଆପଣ ଭଗବାନଙ୍କ ଠାରୁ କିଛି ପାଉଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି, ସେଥିରୁ କିଛି ବାହାର କରି କାହିଁକି ଆପଣ ଅନ୍ୟ ଜୀବଙ୍କୁ ଦେବେ ନାହିଁ? ସେଥିପାଇଁ ତ କୁହାଯାଏ, ଗାଈକୁ, କୁକୁରକୁ ଖାଇବା ପାଇଁ ଦିଅନ୍ତୁ ପ୍ରତ୍ୟେକ ଦିନ। ଏବଂ ଯଦି କିଛି ଉପବାସରେ ବ୍ରତ କରିଛନ୍ତି, ସେଦିନ ତ ଖାଇବାକୁ ଦେବାଟା ସବୁଠାରୁ ଭଲ ଜିନିଷଟିଏ ଅଟେ। ତେଣୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଉପବାସ ବାର ବ୍ରତରେ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଜୀବମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଈଶ୍ୱର କେବଳ ଉପବାସ ପୂଜାରେ ହିଁ ପ୍ରସନ୍ନ ନଥାନ୍ତି। ଅନ୍ୟକୁ ଖାଇବା ପାଇଁ ଦିଅନ୍ତୁ, ଅନ୍ୟର ଭୋକିଲା ଭୋକକୁ ମେଣ୍ଟାନ୍ତୁ, ଦେଖିବେ ଆପଣ ଚମତ୍କାରୀ ଫାଇଦା ପାଇପାରିବେ। ମୁଁ ଆଶା କରୁଛି ଯେ ଆପଣମାନେ ଏହି ଉପାୟଟି ନିଶ୍ଚୟ କରିବେ। ଯଦି ଆପଣମାନେ ଏହି ଉପାୟଟି କରୁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ନିଜର ମତାମତକୁ ଲେଖନ୍ତୁ। ଆପଣଙ୍କର ଏହି ଉପାୟଟି କରିବା ପରେ ଆପଣମାନେ କେଉଁ ଲାଭ ପାଇପାରିବେ। କିନ୍ତୁ ଏହାକୁ ରେଗୁଲାର କରନ୍ତୁ, ବହୁତ ଚମତ୍କାରୀ ଫାଇଦା ଆପଣ ପାଇପାରିବେ। ଯଦି ବହୁତ ଦିନ ହବ ଘର କରିବାର ସ୍ୱପ୍ନରେ ଅଛନ୍ତି, ଗାଡ଼ି କରିବାର ସ୍ୱପ୍ନରେ ଅଛନ୍ତି, ଚାକିରିରେ ଉନ୍ନତି କରିପାରୁନାହାନ୍ତି, ଏହି ଉପାୟଟି ଆପଣଙ୍କର ବିଶେଷ ଫାଇଦା ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।